ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। ମୁଁ ରାଜନୀତି କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି, ସମ୍ପର୍କ ନାହିଁ। କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ, କାରଣ ବାସ୍ତବରେ ମୁଁ ଅନ୍ଧବିଶ୍ୱାସ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାହିଁ ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ବିଜାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି, ମୋର ଯାହା ବକ୍ତବ୍ୟ ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ଆମର ଯେଉଁମାନେ ସମର୍ଥକ ଶୁଭେଚ୍ଛୁ ତାଙ୍କ ସାଙ୍ଗେ ଯୋଗାଯୋଗ କରିବି, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଅଛି। ପରିଚୟ କ'ଣ ଦେଇଛି ନ ହେଇଛି, ଯେଉଁମାନେ ନୂଆ ନୂଆ ବିଜେଡ଼ି ଆସିଛନ୍ତି ସେ ଜାଣିଛନ୍ତି। ବିଜେଡ଼ି ଗଠନ ବେଳେ ସେତେବେଳେ ଯେଉଁ ସଂଘର୍ଷର କାହାଣୀ, ସେତେବେଳେ ଯେଉଁ ପ୍ରତିକୂଳ ପରିସ୍ଥିତି ହେଇଥିଲା, ଯେଉଁମାନେ ନ ଦେଖିଛନ୍ତି ସେମାନେ ବିଜେଡ଼ି ବହୁତ ବିଜେଡ଼ି ସମ୍ପର୍କରେ କହୁଛନ୍ତି। ମୁଁ ତାଙ୍କ ସମୟରେ ମତାମତ ଚାହୁଁନି, ତାଙ୍କର ଯେଉଁ ଇମାଚ୍ୟୁର ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି। ବିଜୁ ଜନତା ଦଳ ଗଠନଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୁଁ ଅଛି, ସରକାରଙ୍କ କାର୍ଯ୍ୟକ୍ରମ ସେତେବେଳେ ମଧ୍ୟ, ଯେଉଁ ସମୟରେ ବିଧାନସଭାରେ ହେଉ କି ବିଧାନସଭା ବାହାରେ, ମୁଁ ସରକାରଙ୍କୁ ଡିଫେଣ୍ଡ କରୁଥିଲି। ବିଜେଡ଼ି ମୋତେ ପରିଚୟ ଦେଇଛି କି ମୋର କାର୍ଯ୍ୟକ୍ରମରେ ବିଜେଡ଼ି ଲୋକଙ୍କ ସମର୍ଥନ ପାଇଛି, ସେ କଥା ରାଜ୍ୟବାସୀ କହିବେ। କ'ଣ କ୍ଷତି ହବ ନା, ମୁଁ କାହାର କ୍ଷତି କରିବାକୁ ଚାହୁଁନି। ଯେଉଁମାନେ ଭାବୁଛନ୍ତି ଆମେ ପୁରାପୁରି ଠିକ୍ ଭାବରେ ଅଛୁ, ତାଙ୍କୁ ତ କିଛି ଲାଗୁନି, କ୍ଷତିର ଲାଭ ତାଙ୍କମାନେ, ମୁଁ ସେ ରାଜନୀତିରେ ବିଶ୍ୱାସ କରେ ନା। ମୋର କେତେ ନୀତିଗତ କଥାରେ ମୋର ମତଭେଦ ରହିଲା, ଯେତିକୁ ଦୂରେଇକି ରଖିଛି। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ରାଜନୈତିକ ସ୍ଥିତି ରାଜ୍ୟରେ ହେବ ସେ ସମ୍ପର୍କ ନିଷ୍ପତ୍ତି କରି, ମୋ ପୁତୁରା କିଏ ବିଜେପିକି ଯାଇନାହାନ୍ତି, ମୁଁ ଜାଣିନି, ଯେ ନାଁ କହନ୍ତି ମୁଁ ଜାଣନ୍ତି କିଏ ମୋର ପୁତୁରା ବିଜେପିକି ପଳାଇଗଲା, ସେ ତାଙ୍କର ପରମିଶନ ହେଇଯାଇଥିବ କ'ଣ। ହଁ, ମୋତେ ରାଜନୈତିକ ଦଳ ବିଭିନ୍ନ ତରଫରୁ, ବିଜେପି କେବଳ ନୁହେଁ, ଅନ୍ୟମାନ ମଧ୍ୟ, ଯେହେତୁ ମୁଁ ରାଜନୈତିକ କାର୍ଯ୍ୟକ୍ରମରେ ସକ୍ରିୟ ଥିଲି, ଆଜି ବି ଲୋକଙ୍କ ସାଙ୍ଗରେ ଅଛି, ସେତେବେଳେ ବିଭିନ୍ନ ରାଜନୈତିକ ଦଳ ମୋ ସାଙ୍ଗରେ ଯୋଗାଯୋଗରେ ଅଛନ୍ତି, ଏଥିରେ କୌଣସି ଭିନ୍ନତା ନାହିଁ, କେବଳ ବିଜେପି ନୁହେଁ, ଅନ୍ୟମାନେ ବି କରିଛନ୍ତି। କିନ୍ତୁ ମୁଁ ତ ଚାହିଁଥିଲେ ନିର୍ବାଚନ ପରେ ଯେତେବେଳେ ମୁଁ ପ୍ରାର୍ଥୀ ନ ହୋଇପାରିଲି, ମୁଁ ଯାଇପାରିଥାନ୍ତି, ମୋତେ ଅନ୍ୟ ଦଳରୁ ପ୍ରାର୍ଥୀ ହେବା ପାଇଁ ମଧ୍ୟ କିଛି ଥିଲା, ପ୍ରସ୍ତାବ ଥିଲା, ମୁଁ କହିଲି ନାହିଁ, ମୁଁ ଦଳ ପରିବର୍ତ୍ତନ କରୁନାହିଁ, କିନ୍ତୁ ନିଜକୁ ଦୂରେଇ ରଖିଛି। ଆଉ ଯଦି ତାକୁ ଠିକଣା ଭାବରେ ଯେ ନ ବୁଝିପାରିବ, ସେ ପରବର୍ତ୍ତୀ ମୁହୂର୍ତ୍ତରେ ମୋଠୁ ଆଶା କରିବ, ମୁଁ କ'ଣ ଉତ୍ତର ଦେବି ସେ ସମ୍ପର୍କରେ ମୁଁ ତାଙ୍କ ପରାମର୍ଶ ଲୋଡ଼ୁ ନାହିଁ। ଯେଉଁମାନେ ବୟାନବାଜି କରୁଛନ୍ତି ସେମାନେ ବୁଦ୍ଧିମାନ ଲୋକ, ମୁଁ ଆମେ ନିର୍ବୁଦ୍ଧି କିଛି ଲୋକ ଅଛୁ, ଯେଉଁମାନଙ୍କୁ ଭାବୁଛନ୍ତି ଯେ ସେମାନଙ୍କର କୌଣସି ରାଜନୈତିକ ଦୃଷ୍ଟିଭଙ୍ଗୀ ନାହିଁ, ତେଣୁ ଏଥିରେ ମୁଁ ଅଧିକ ପ୍ରତିକ୍ରିୟା ଦେଇ ସେମାନଙ୍କ ଗୁରୁତ୍ୱ ବଢାଇବା ପାଇଁ ଚାହେଁ ନା। ମୁଁ ଜାଣିନି କାହା ନାଁ, ମୁଁ କାହା ନାଁ, ପାଣ୍ଡିଆନ ନାଁ ତ ମୁଁ କହିନି, ମୁଁ ଗୋଟା କହିଛି, ମୁଁ କହିଛି ଆମେ ନେତା ବାଛିଥିଲୁ ନବୀନ ବାବୁଙ୍କୁ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ, ଓଡ଼ିଶାବାସୀ ତାଙ୍କୁ ନେତା ବାଛିଥିଲେ, ଆମେ କାହିଁ ଦୋଷ ଦେବା କାହାକୁ, ସିଏ କ୍ଷତି କରିଦେଲା, ଇଏ କ୍ଷତି କରିଦେଲା, ଏଇ ଯେଉଁ କିଛି ଲୋକ ଆମ ଦଳ ଭିତରେ କହୁଛନ୍ତି, ତାଙ୍କର ବିଚାର ଭିନ୍ନ ହେଇପାରେ, କିନ୍ତୁ ମୋର ବିଚାର ଅତ୍ୟନ୍ତ ସ୍ପଷ୍ଟ, ଯିଏ ଆମ ନେତା, ଯିଏ ଲୋକଙ୍କର ସମର୍ଥନ ପାଉଥିଲେ, ଶ୍ରେୟ ନେଇଥିଲେ ବିଜୟର, ପରାଜୟର ମଧ୍ୟ ସେଭଳି ଭାବେ ଦାୟିତ୍ୱ ନେଇକିରି ପରବର୍ତ୍ତୀରେ ସୁଧାରିଲେ ତାଙ୍କର ଭଲ ହେବ, ଭଲ ଦଳର ହେବ, ଏବଂ ସମସ୍ତେ ମଧ୍ୟ ସେଥିରେ ଯେଉଁମାନେ ଭାବୁଛନ୍ତି ସେଥିରେ ମଧ୍ୟ ତାଙ୍କ ମତ ବି ସେୟାର ରହିବ। ମୁଁ ତ ହେଇନି, ଅର୍ଥ ହେଉଛି ଯେ ମୁଁ ନାହିଁ ବର୍ତ୍ତମାନ ପାଇଁ, ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେବ ସେ ଭିନ୍ନ ଅବସ୍ଥା, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ସଭ୍ୟକୁ, ଯେଉଁ ଆମର ରିନ୍ୟୁଆଲ୍ ହୁଏ, ନୂତନ ସଭ୍ୟ ସଂଘର ଅଭିଯାନରେ ସାମିଲ ହେଇନି, ମୋ ସଦସ୍ୟ ଯେଉଁ ସମୟ ସେ ଗଢ଼ିଯାଇଛି, ମୋତେ ଆଉ ସେ ଦଳୀୟ କାର୍ଯ୍ୟକ୍ରମ ମତାମତ ଦେବା ପାଇଁ ଚାହୁଁନି, ମୁଁ ଦେଇଛି ମୋ ମତ ସ୍ପଷ୍ଟ।
যে আমি ঠিক ভাবে নকরিয়া ফলে লোক দ্বারা লোক আমি চাহুলে বিজু জনতা দল পছরে গত নির্বাচনে জনসমর্থন লা কিন্তু ঠিকা জায়গায় প্রার্থী নির্বাচন ঠুঁ আরম্ভ করে কত কার্যক্রম হল যে কার্যক্রম লোক দ্বারা গ্রহণীয় হল আর লোক গ্রহণীয় তা কথা যে বিচার নকি রাজনৈতিক বয়ানবাজের অনেক সে সন্তুষ্ট রুহতু তা সম্পর্কের অধিক আলোচনা করে তা গুরুত্ব বড়া চাই মু টিকট গুলা সে বাঁটুলি দলের সে কথা যে কৌছেন কারণ পার্লামেন্টারি বোর্ড হয়ে 2000 মশিয়া গঠন বেড়ে আমি বাঁটুছু মু ছর লোক সমর্থন পাইছি লোকর অখুণ্ড সমর্থন সে এবর্ষ বিলা আমার যেভাবে ভাবে লোক সমর্থন লা অপ্রেল পহিলা 24 মশিয়ার 30,000 লোক গোটিয়ে জায়গায় একাঠি হয়ে গোটিয়ে টোনে কে সে গ্রহণ হলানি সে ভাবুলে না আমার সমস্ত কথা হব লোক তো দিয়েছেন যদি ফলাফল কু অনদেখা করবে না সব ঠিক অছি তাহলে ভিন্ন কথা দল ভিতরে যে প্রশ্ন উঠেব তাহার কোন উত্তর হবে যে সে দল ছাড়ি চলে যাও যে মানে আগামী দিনে অসন দল ভিতরে সেমানে কেমতে আগামী সে কথা আগামী দলর যে নেতা ডিসাইড করবে তা দলে আবশ্যক না আমার দলের অন্য মানকর আবশ্যকতা নাই সে তাঁক দৃষ্টি বিচার করবে আমার আবশ্যকতা অছি নাই আমার সার্টিফিকেট লোকে দেবে ওড়িশা লোক দেবে কইছি বর্তমান পাই মু সক্রিয় নাই সদস্যতা নয়া বিজেডির মু গ্রহণ করি নাই এক প্রকার স্বাধীন মতরে মু অছি পরবর্তী মুহূর্তে আমার যে শুভেচ্ছু সমস্ত তাঙ্ক সাঙ্গে আলোচনা কলাপরে মু যা নিষ্পত্তি করিবি।